ସୁସ୍ଥ ସଂରକ୍ଷିତ ପରିବେଶ ପାଇଁ ଇନ୍ଧନ ସଂରକ୍ଷଣ ପାଇଁ ସାଇକେଲ ଯାତ୍ରା, ସବୁଜ ଓ ସ୍ୱଚ୍ଛ ଇନ୍ଧନ ପାଇଁ ଆସ ଚଲାଇବା ସାଇକେଲ ସକ୍ଷମ 2021 କାର୍ଯ୍ୟକ୍ରମରେ 13 ଜିଲ୍ଲାରେ ଆୟୋଜିତ ହେଉଛି ସାଇକ୍ଲୋଥନ। ଏଥିରେ ତୈଳ ଓ ଗ୍ୟାସ ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଆଇଓସିଏଲ, ବିପିସିଏଲ, ଏଚ୍ପିସିଏଲ, ଗେଲ୍ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପିସିଆର୍ଏ ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଚାଲିଛି ସକ୍ଷମ। 16 ଜାନୁଆରୀରୁ 15 ଫେବୃଆରୀ ଯାଏଁ ଚାଲିବ ସକ୍ଷମ 2021। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନରେନ୍ଦ୍ର ଭାଇଙ୍କ ମୋଦିଙ୍କ ନେତୃତ୍ୱରେ, ନୀତିନ ଗଡ଼କରୀ ଯିଏ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ଟିଭିରେ ଆସୁଛି, ଆପଣ ଦେଖୁଛନ୍ତି। ତା ବାଦ ବି ଆଇଓସିଏଲ୍ ଏଇ ଯେଉଁ ଇନିସିଏଟିଭ୍ ନେଇଛି, ଆଇଓସିଏଲ୍ ଯେଉଁ ପଦକ୍ଷେପ ନେଇଛି ଯେ ନାଇଁ ପେଟ୍ରୋଲକୁ ବଞ୍ଚାଯାଉ, ଶକ୍ତି ସଂରକ୍ଷଣ କରାଯାଉ, ଇଏ ବହୁତ ବଡ଼ ଗୋଟେ ଐତିହାସିକ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ କଟକବାସୀ ସମସ୍ତେ ସ୍ୱାଗତ କରୁଛନ୍ତି। ଆଜ୍ ଏ ପ୍ରୋଗ୍ରାମ ଓଡ଼ିଶା ମେ 13 ଡିଷ୍ଟ୍ରିକ୍ଟ ମେ ଏକ ହି ଟାଇମ୍ ମେ साइक्लोथॉन का माध्यम से, तो एक सिंबॉलिक मैसेज है। साइक्लोथॉन के थ्रू हम पब्लिक को ये कन्वे करना चाहते हैं ये मैसेज कि पेट्रोलियम प्रोडक्ट्स बहुत मिनिमम यूज़ करें, जितना ज़रूरी है नेसेसिटी की तरह से यूज़ करें।